ଆଜି ରାତି 9ଟାରେ ଚୁପଚାପ ହେଇ ଏଠି ଠିଆ ହେଇ ରୁହ। ଅସଲ ରୂପ କ'ଣ ତମେ ଦେଖିବ। ତମର ଏ ରୂପ ଆମେ ଆଗରୁ କ'ଣ ଦେଖିନୁ? ଆରେ ତମ ଭଳିଆ ଲୋକ ଜେଲରେ ନହେଲେ ପାଗଳଖାନାରେ ରହିବା କଥା, ପରିବାର ଭିତରେ ନୁହଁ। ମୁଁ ଜେଲ ଯିବି, ପାଗଳଖାନା ବି ଯିବି, କିନ୍ତୁ ତା ଆଗରୁ ତମକୁ ଏମିତି ଜାଗାରେ ମୁଁ ପହଞ୍ଚେଇ ଦେବି ତମେ ସ୍ୱପ୍ନରେ ବି ଚିନ୍ତା କରିନଥିବ। तारा तारिणी पावर्ड बाय अजय टूथपेस्ट आज राती 9टा केवल तरंगरे।